করে 57 ডিগ্রি ছুঁইব ভারি কষ্ট ছটপটি মরি আসবু এই গুলগুলিটা বাবা গরম যেତିକି ନ ଲାଗୁଛି ଗୁଳୁଗୁଳିଟା ବହୁତ ହଉଛି ଗଛ ତ କାଟିଦେଲେ ଆଉ ହାତ କାଟିଦେଲେ ଶିମିଳି ଗଛ ଯୋଉ ଦିଟା କାଟିଦେଲେ ସେଇଠୁ ଉତ୍ତପ୍ତ ହେଇଗଲା ବିନି କି ଗରମ ରେ ବାବା ବିନିଲ ପାଣି ଟା ସେଇଠୁ ତମ ତ ଏକ ପେଶା ଲୋକ ତମେ କାହିଁକି ଦିନ 10 ଟାରେ ଯାଉଛ କହିଲ ମାର୍କେଟ ସକାଳ 8 ଟାରେ ଗଲେ ହନ୍ତାନି କଣ କରିବି ନିତ୍ୟକର୍ମ ସରିଲା ଠାକୁର ପୂଜା ଟିକେ କଲି ତୁ ଯଦି ଠାକୁର ପୂଜା କରିଦେଲୁ ମୁଁ କାହିଁ ଏତେ ଯାଇଥାନ୍ତି ତମେ ସବୁ ସାରିଦବ ଏ ଯୋଉ ଲିମ୍ବ ଗଛ ଦିଟା କାଟିଦେଲି ନା ବାରି ପଛ ପଟୁ ପଡିଗଲା ତାପମାତ୍ରା ବଢିଗଲା କୁଆଡେ ଯାଇଛି ସାଇ ରୋଜି ଘର ପାଖରେ ଢଳେଇ ହଉଛି ତମ ବଂଶରେ କେହି ଯେମିତି ଜେସିବି ଦେଖିନାହାନ୍ତି ଯାଇଛି ଟୋକା ଜେସିବି ଦେଖିବ ସକାଳୁ ଯାଇଛି ଆସିଲା ହିଁ ପଦର ଏ ଖରା ଯାଇଛି ଗଲା ବେମୁରିଆ ହେଇଗଲା କଥା ଗୋଟେ ବଡ ସାମ୍ନା କଥା ନାହିଁ ଯିବ ଘରୁ ବାପା ଗୋଟେ ପଚାରିବ ବାପା ଅଛି ଘରେ ମୁଁ କଣ ଶୁଣିଲେ ଘର ଏଟା ପାଲା ଚାଲିଛି ପ୍ରହସନ ଚାଲିଛି ଆଉ ଆଇଲାଣି ବା କାଦୁଅ ଲାଗିଛି ମୋ ଗୋଡ ତ ବୋଉ ଗୋଡ ଆମ ଦି ଜଣ ଗୋଡ କାଦୁଅ ହେଇଛି ଆରେ ଭୂତ ଛୁଆ ତୋ ଗୋଡଟା କାଦୁଅ କେମିତି ହେଇଛି ତତେ ପଚାରୁଛି ପରା ଯୋଉ ରୋଜି ଦିଦି ଘର ପାଖରେ ଜେସିବି ତଡା ହଉଥିଲା ଗୋଟେ ଘୁଷୁରୀଟେ ତା ଭିତରେ ପଶିଗଲା ମତେ କହିଲେ କିଏ ଉଠେଇକି ଆଣିଦେଲା ମୁଁ ତାକୁ ଉଠେଇକି ଆଣିଲି ଗୋଡ ଆଚ୍ଛା ବାହାରେ ଖରା କେମିତି ହଉଛି ଚୋର ତୁ ଏଇ ଖରାରେ ଯାଇଛୁ ସେଠି ଜେସିବି ତଡା ଦେଖିବାକୁ ମଣିଷ ଛୁଆଟା ତୁ ଶଳା ଅଛ ମୋର ମରୁନ ଶଳା ମୋର ଜୀବନ ଖାଇକୁ ଆରେ ଇଏ କିଛି କଣ ଇଏ ଘିମିରି ହେଇକି କଣ ହେଇଛି ଇଏ କଣ ହେଲାଣି ତମ କହିବା ଭୁଲି ଯାଇଛି ଘିମିରି ପାଉଡର ସରି ଯାଇଥିଲା ସେ କୋଉ ଲଗେଇବ ଘିମିରି ପାଉଡର ସରି ମତେ କହିବୁନି ଗାଧଉଛୁ ଗାଧଉଛୁ ତୁ ରାକେଶ କହିଲା ଆର୍ମି ଟ୍ରେନିଂ ନବ ଆଉ ନଈରେ ପହଁରା ଶିଖିଆ ତୁ କେନାଲକୁ ଯିବୁ କେନାଲକୁ ଯିବୁ ବୁଟିଆ ବୁଡିକି ମଜା ତୁ ଗାଧଉଛୁ ଆରେ ଗାଧେଇବୁ ତ ପେଟରେ ପାଣି ଦବୁ ବାଲ୍ଟି ଆଣିବୁ ମଗଲ ଗାଧେଇ ପେଟ ଥଣ୍ଡା ଗାଧଉଛୁ ଗରମ ଛାଟୁଛି ଆରେ ଓଦା ଗାମୁଛା କରି ପୋଛି ପାଛି ହେଇଯିବ କବାଟ ବନ୍ଦ କରିଦେ ବାହାର ପବନ ଆଉ ଆସିବନି ବାପା ସେଟା ଗରମ ନା ମଶା କବାଟ ବନ୍ଦ ଆସିବନି ଗରମ ହଉଛି ପୋଛି ପାଛି ହେଇଯିବ ଖରା ଦି ମାସ ପୁଣି ଶୋଇବା ନାହିଁ ବର୍ଷା 2 ମାସ ଶୋଇବା ଶୀତ ଏଇଟା ପ୍ରକୃତିର ନିୟମ ଆଉ ମୁଁ ହେଇଠି 55 ବର୍ଷ ମାନେ ଷ୍ଟିଲ ବଡି ନା ଆଉ ଆଉ ପିଲା ତୁ ଏମିତି ତତେ କଣ ଖାଇ ଦଉଛୁ ବାହାରେ ବୁଲୁ ତୁ ଗରମ ହଉନି ଘର ଭିତରେ ଖାଲି ଗରମ ଚାଲୁଛି ଆରେ କଣ ଭୂତ ଛୁଆଟା କଣ ଖୁସୁ ଖୁସୁ ହଉଛୁ ମତେ କହିବୁ ରୋଜି ଘରେ ଏସି ଲାଗିଛି ସେଇ କଥା କହୁଛି ଏଇ ଟିଆ ଜନ୍ମ କରିଦେବି କି ତା ବାପା ଆଇସି ବେପାର ଭିତରକୁ ଯା 5ଟା ପୂର୍ବରୁ ଦେଖିବିନି ପଦା ଭିତରକୁ 4ଟା ବେଳକୁ ଆସିବୁ ପେଟରେ ପାଣି ଦେଇ ଗାଧେଇବି କଣ କହୁଛୁ ମୁଁ କଣ କହୁଥିଲି ଆମର ଗୋଟେ ଏସି ଆଣିଲେ ହନ୍ତା ଆମର ଗୋଟେ ଏସି ଆଣିଥିଲା ହେଇ ହନ୍ତା ଏସି ଲଗେଇବି ତାପରେ ତୋର ଏଇଠି ଅଛି ଆସ୍ତମା ଅଛି କଣ ହଉଛୁ ଥାଇରଏଡ ଅଛି ତାପରେ ନେଇକି ଯିବି ସନ୍ତୋଷ ଭାଇକୁ ହୋମପତି ଖୁଆଇବି ଆଉ ଏସି ଲଗେଇବି ମୁଁ ଏକା ଶୋଇବି ନା ତମେ ଶୋଇବ ପୁଅ ଶୋଇବ ଯୋଉ ଗରମ ହଉଛି ତମର ପୁଣି ବିପି ଲୋକ ଏସି ଲଗେଇବି ପୁଣି ତା ଦେହରେ ଇଲେକ୍ଟ୍ରିକ ବିଲ୍ ଦେବି ପ୍ରହସନ ଚାଲୁ ତୁ ଯାହା ଗଲୁ ମୁଣ୍ଡ ଗରମ କର ଇଲେକ୍ଟ୍ରିକ ବିଲ୍ କମ ଆସିବ ଏସି ବେଶୀ ଦରକାର ନାହିଁ ତମ ନନା ଘର ବାଥରୁମ ରେ ଏସି ଲାଗିଛି ସେଟା କିଛି ନାହିଁ ଗୋଟେ ଏସି ମୋ ଘରେ ଲଗେଇଦେଲେ ତମର ଇଏ ହେଇଯାଉଛି ଗଜ ଗଜ ହନ୍ତି ଅସହ୍ୟ ଗରମ ଅସହ୍ୟ ଇଏ ଗରମ କି ମୁଣ୍ଡ ଗରମ ଇଏ ବାହାରେ ଗରମ ଘର ଭିତରେ ଗରମ ଏ ମୁଣ୍ଡକୁ ଗରମ କଣ କଣ୍ଟ୍ରାକ୍ଟର ହେଇଛ ସବୁ ରାସ୍ତା ଖାଲି ଚଉଡା କରି ପକେଇବ ଯାହା ହେଇଛ ଏସି ଘରେ ଲାଗିବ ଏ ଘରେ ଏସି ବସିବ ଲାଇନ କାଟିଦେବେ ଏ ଲାଇନ ବାଲା ତ ଠିକ ଟାଇମ ଆଗରେ ପାୱାର କଟ ବିନିଲ ଲେମ୍ବୁ ପାଣି ଟିକେ ଆଣେ